सुप्रभातं छात्राः। सरस्वती संस्कृतभाषा सोपानं पञ्चम भागः पञ्चमी कक्षा निमित्तः द्वादश पाठ। काकस्नानं बकध्यानं सुनः निद्रा तथैव च अल्पाहारी गृहत्यागी विद्यार्थी पञ्चलक्षणम् ज्ञातिभिवण्टते नैव चौराणपि न नीयते दानेन न क्षयं जाति विद्यारत्नं महाधनं विद्वत्वं च नृपत्वं च नैव तुल्या कदाचन स्वदेशे पूज्यते राजा विद्वान् सर्वत्र पूज्यते। ପିଲାମାନେ ଦେଖିବା ଏ ଯେଉଁ ତିନି ପଦ ଶ୍ଲୋକ ଆମେ ବୋଲିଲେ ତାର କଠିନ ଶବ୍ଦାର୍ଥ କ'ଣ ଆମେ ପାଇଲେ। ଚେତ୍ ଅର୍ଥ ଯଦି, କାକ କାଉ, ବକ ଅର୍ଥ ବକ, ତୁଲ୍ୟ ତୁଳନା କରିବା, କଦାଚନ କେବେ ହେଲେ, ସୁନହ କୁକୁର, ଅଳ୍ପାହାରୀ ଯିଏ ଅଳ୍ପ ଭୋଜନ କରେ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ କାର୍ଯ୍ୟ। ତଥୈବ ତଥୈବ ସନ୍ଧି ବିଚ୍ଛେଦ କରିବା। ତଥା ଯୁକ୍ତକ ଏବ ତଥୈବ, ନୈବ ନ ଯୁକ୍ତକ ଏବ ନୈବ, ଚୌରେଣାପି ଚୌରେଣ ଯୁକ୍ତକ ଅପି ଚୌରେଣାପି, ଅଳ୍ପହାରୀ ଅଳ୍ପ ଯୁକ୍ତକ ଆହାରୀ ଅଳ୍ପାହାରୀ। ପ୍ରଥମ ପଦର ଭାବାର୍ଥ କହୁଛି, ପିଲାମାନେ ମନ ଦେଇକି ଶୁଣ। କାକ ସ୍ନାନ ବକ ଧ୍ୟାନ ସୁନହ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀର ପାଞ୍ଚଟି ଲକ୍ଷଣ ଅଟେ। ଏକରେ କାଉ ସଦୃଶ ସ୍ନାନ କରିବା ଉଚିତ। ବିଦ୍ୟାର୍ଥୀ କାଉ ସଦୃଶ ସ୍ନାନ କରିବା ଉଚିତ। ଦୁଇରେ ବଗ ଯେପରି ମୀନକୁ ଧରିବା ପାଇଁ ଧ୍ୟାନରେ ବସେ, ଧ୍ୟାନରେ ବସି ସଫଳତା ଲାଭ କରେ, ସେହିପରି ବିଦ୍ୟାର୍ଥୀ ମଧ୍ୟ ପାଠ ପଢ଼ିବା ସମୟରେ ସେହିପରି ଧ୍ୟାନରେ ବସି ପାଠ ପଢ଼ିବା ଦରକାର ବା ସେହିପରି ଧ୍ୟାନ କରିବା ଉଚିତ। ତିନିରେ କୁକୁର ପରି ମଧ୍ୟ ଜାଗ୍ରତ ରହିବା ଉଚିତ। ଚାରିରେ ଅଳ୍ପ ଭୋଜନ ଗ୍ରହଣ କରିବା ଉଚିତ। ପାଞ୍ଚରେ ଗୃହଠାରୁ ଦୂରରେ ରହି ନିୟମମାନ ପାଳନ କରିବା ଉଚିତ। ଦ୍ୱିତୀୟ ପଦ୍ଧତି ଦେଖିବା। ଜ୍ଞାତିଭି ବଣ୍ଟତେ ନୈବ ଚୌରାଣପି ନ ନିୟତେ ଦାନେ ନ ନ କ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନ। ଏ ସଂସାରରେ ଯେତେ ମୂଲ୍ୟବାନ ଧନ ଅଛି ସେଥିମଧ୍ୟରୁ ବିଦ୍ୟାଧନ ମହାଧନ ବୋଲି ମାନ୍ୟତା ପାଇଅଛି। ଏହାର କାରଣ ହେଲା ବିଦ୍ୟା ଏପରି ଏକ ଧନ ଯାହାକୁ ଭାଇ ଭାଇ ଭିତରେ ଭିନ୍ନେ ହେଲେ ବା ବାଣ୍ଟି ହେଲା ବେଳେ ବିଦ୍ୟାଧନକୁ ବାଣ୍ଟି ନେଇପାରେ ନାହିଁ ବା ପାରିବେ ନାହିଁ। ଘରେ ଧନ ଥିଲେ ଚୋରମାନେ ଚୋରି କରି ନେଇଯାଆନ୍ତି, କିନ୍ତୁ ବିଦ୍ୟାଧନକୁ କେହି ନେଇପାରିବେ ନାହିଁ। ଦାନ ଦେବା ଦ୍ୱାରା ବିଦ୍ୟାକୁ ତୁମେ ଯେତେ ଦେବ, ଯେତେ ଦାନ ଦେବ, ଧନ ଅଳ୍ପ ଦିନରେ ଶେଷ ହୋଇଯାଏ, ଅଥଚ ବିଦ୍ୟାଧନ କେବେ ସରି ନଯାଇ ବୃଦ୍ଧି ହୁଏ। ତେଣୁ କୁହାଯାଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁକରି କଥାରେ କୁହାଯାଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତୃତୀୟ ପଦ ଦେଖିବା। ବିଦ୍ୱତଞ୍ଚ ନୃପତଞ୍ଚ ନୈବତୁଲ୍ୟ କଦାଚନ। ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବତୁଲ୍ୟ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ଲୋକ ବା ଗୁଣୀ ଲୋକ ବା ଗୁଣୀ ବ୍ୟକ୍ତିର ସ୍ଥାନ ସବୁଠାରୁ ଉଚ୍ଚରେ। ବିଦ୍ୱାନ ବ୍ୟକ୍ତି ଓ ରାଜା ଦୁଇ ଜଣଙ୍କୁ ତୁଳନା କଲେ ବିଦ୍ୱାନ ଲୋକର ସ୍ଥାନ ସର୍ବଦା ଉଚ୍ଚରେ ରହିବ। ଏହାର କାରଣ ହେଲା ରାଜା ନିଜ ରାଜ୍ୟରେ ପ୍ରଜାମାନଙ୍କ ଦ୍ୱାରା ପ୍ରଶଂସିତ ହୁଅନ୍ତି, ମାତ୍ର ବିଦ୍ୱାନ ବ୍ୟକ୍ତି ତାର ପାଣ୍ଡିତ୍ୟ ବଳରେ ନିଜ ଦେଶରେ ପୂଜା ପାଇବା ସହିତ ବିଦେଶରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଏ ବା ସମ୍ମାନିତ ସେ ହୁଅନ୍ତି। ତେଣୁକରି କୁହାଯାଇଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଗୁଣୀ ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ ପିଲାମାନେ, ଏ ଦ୍ୱାଦଶ ପାଠର ଯେଉଁ ତିନି ପଦ ଶ୍ଲୋକ ଆମେ ପଢ଼ିଲେ, ତାକୁ ତୁମେ ବାରମ୍ବାର ପଢ଼ିଲେ ତୁମର ମନେ ରହିବ ଓ ତାକୁ ଘରେ ପଢ଼ିବ ଓ ତା'ର ଭାବାର୍ଥ ଖାତାରେ ଲେଖିବ। ଦେଖିବା ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ଏବେ କରିବା। ସଂସ୍କୃତେନ ଉତ୍ତର ଲିଖ। ସଂସ୍କୃତରେ ଉତ୍ତର ଲେଖିବ। ଦାନେନ କିମ୍ ନ କ୍ଷୟಂ ଜାତି? ଦାନେନ କିମ୍ ନ କ୍ଷୟಂ ଜାତି? ଦାନ ଦ୍ୱାରା କ'ଣ ସରିଯାଏ ନାହିଁ? ଦାନେନ ବିଦ୍ୟା ନ କ୍ଷୟಂ ଜାତି। ଦାନ ଦ୍ୱାରା ବିଦ୍ୟା ସରିଯାଏ ନାହିଁ। ଦ୍ୱିତୀୟ କ୍ୱେଶ୍ଚନ୍ ଦେଖିବା। କହ ସ୍ୱଦେଶେ ପୂଜ୍ୟତେ? କହ ସ୍ୱଦେଶେ ପୂଜ୍ୟତେ? କିଏ ନିଜ ଦେଶରେ ପୂଜା ପାଏ? ରାଜା ସ୍ୱଦେଶେ ପୂଜ୍ୟତେ। ରାଜା ନିଜ ଦେଶରେ ପୂଜା ପାଏ। କହ ସର୍ବତ୍ର ପୂଜ୍ୟତେ? କହ ସର୍ବତ୍ର ପୂଜ୍ୟତେ? କିଏ ସବୁଠାରେ ପୂଜା ପାଏ? ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଏ। ଶୂନ୍ୟ ସ୍ଥାନାନି ପୂରୟ। ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। କ ଡ୍ୟାସ୍ ଚ ନୈବତୁଲ୍ୟ କଦାଚନ। ବିଦ୍ୱତ୍ୱಂ ଚ ନୃପତ୍ୱಂ ଚ ନୈବତୁଲ୍ୟ କଦାଚନ। ଖ ଡ୍ୟାସ୍ ନ କ୍ଷୟಂ ଜାତି। ଦାନେନ ନ କ୍ଷୟಂ ଜାତି। ଗ ଅଳ୍ପହାରಂ ଗୃହତ୍ୟାଗୀ ଡ୍ୟାସ୍ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଡ୍ୟାସ୍ ନ କ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନ। ଦାନେନ ନ କ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନ। ଡ୍ୟାସ୍ ପୂଜ୍ୟତେ ରାଜା। ସ୍ୱଦେଶେ ପୂଜ୍ୟତେ ରାଜା। ପିଲାମାନେ, ଅଭ୍ୟାସ କାର୍ଯ୍ୟ ଖାତାରେ ଲେଖିଦେବ ଆଉ ଶ୍ଲୋକ ଗୁଡ଼ିକ ମୁଖସ୍ଥ କରି ମନେ ରଖିବ। ଧନ୍ୟବାଦ।